ନମସ୍କାର ଶ୍ରୋତା ବନ୍ଧୁ, ଆଜିର କାହାଣୀ ଶୁଭ ମୁହୂର୍ତ୍ତ। ଗୋବିନ୍ଦ ଘରୁ ବାହାରି ପିଣ୍ଡାରେ ପାଦ ଦେଇଛି, କିଏ ଜଣେ ଜୋରେ ଛିଙ୍କିଲା। ସେ ମନେ ମନେ ସେଇ ଛିଙ୍କିଥିବା ଲୋକକୁ ଅନେକ ଗାଳି ଦେଇ ଘରକୁ ଫେରିଯିବା ବେଳେ ଦେଖିଲା, ଈଶ୍ୱର ଶାସ୍ତ୍ରୀଜୀ କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି। ସେ ଆଶ୍ଚର୍ଯ୍ୟ ହେଲା, କାରଣ ଛୋଟ କାମଟିଏ ହେଲେ ବି ସୁଦ୍ଧା ଶାସ୍ତ୍ରୀଜୀ ଶୁଭ ମୁହୂର୍ତ୍ତ ଦେଖି ହିଁ ଘରୁ ବାହାରନ୍ତି। ତେଣୁ ସେ କହିଲା, ଶାସ୍ତ୍ରୀଜୀ ଯଦି ଛିଙ୍କର ଅଶୁଭ ସୂଚନାକୁ ଖାତିରି ନ କରି ମୁହୂର୍ତ୍ତଟି ଶୁଭ ବୋଲି କାମରେ ବାହାରିଲେ, ତେବେ ମୁଁ ମଧ୍ୟ ବାହାରିଯିବି। ଗୋବିନ୍ଦର କାମଟି ଭଲ ଭାବେ ସମ୍ପନ୍ନ ହେଲା। ଫେରିଆସି ସେ ଶାସ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଗଲା। ସେ ଶାସ୍ତ୍ରୀଙ୍କୁ କହିଲା, ଆପଣଙ୍କ ଯୋଗୁଁ ହିଁ ମୋର କାମ ଭଲ ଭାବେ ହେଇଗଲା, କାରଣ ଆପଣ ଘରୁ ବାହାରକୁ ଯିବାର ଦେଖି ମୁଁ ଜାଣିଗଲି ଏହା ହିଁ ଶୁଭ ମୁହୂର୍ତ୍ତ। ଗୋବିନ୍ଦର ଏଭଳି କଥା ଶୁଣି ଶାସ୍ତ୍ରୀଜୀ ଖୁବ୍ ଆଶ୍ଚର୍ଯ୍ୟ ହୋଇ କହିଲେ, ଆଜିକାଲି ମୁଁ ସର୍ବଦା ପାଞ୍ଜି ଦେଖି ଯିବା ପାଇଁ ଆଉ ସମୟ ପାଇନାହିଁ। ମନ ଅନେକ ବିଷୟରେ ବ୍ୟସ୍ତ ଥାଏ। ହୁଏତ ମୁଁ ଛିଙ୍କ ଶୁଣିନଥିବି। ପ୍ରକୃତରେ କହିବାକୁ ଗଲେ ଯେଉଁ କାମ ପାଇଁ ବାହାରିଥିଲି, ତାହା ସେମିତି କିଛି ଜରୁରୀ କାମ ନଥିଲା। ପାଚେରୀ ନିକଟରେ କୁକୁରଟାଏ ଭୁକି ଲାଗିଥିଲା। ମୁଁ ତାକୁ ସେଠାରୁ ତଡ଼ିବାକୁ ହିଁ ଯାଇଥିଲି। ଅଶୁଭ ସମୟରେ ବାହାରକୁ ଯିବା ପରି ମୂର୍ଖ ମୁଁ ନୁହେଁ। ଏକଥା ଶୁଣି ଗୋବିନ୍ଦ ଅବାକ୍ ହୋଇଗଲା। ତା ପରଠାରୁ ସେ ଏହିସବୁ ଶୁଭ ଅଶୁଭ କଥାକୁ ଆଉ ମୂଲ୍ୟ ଦେଲା ନାହିଁ। କ୍ରମେ ସେସବୁ ଜିନିଷଠାରୁ ତା'ର ବିଶ୍ୱାସ ବି ତୁଟିଗଲା। ତେବେ ଶ୍ରୋତା ବନ୍ଧୁ, ଆଶା କରୁଛୁ ଆଜିର କାହାଣୀଟି ମଧ୍ୟ ଆପଣମାନଙ୍କୁ ବେଶ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ନିଜର ମତାମତ ଜଣାଇବା ପାଇଁ ଭୁଲିବେ ନାହିଁ। ଆଉ ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।